ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଶିଶୁଙ୍କ ଗହଣରେ ଜନ୍ମଦିନ ପାଳିଲେ ବିଧାୟକ। ହାଟଡିହି ବ୍ଲକ ବିଷ୍ଣୁପ୍ରିୟା ବାଳାଶ୍ରମ ପରିସରରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ତାଙ୍କର 65ତମ ଜନ୍ମଦିନକୁ ଶିଶୁମାନଙ୍କ ଗହଣରେ ନିରାଡ଼ମ୍ବର ଭାବରେ ପାଳନ କରିଛନ୍ତି। ଆଜି ମଧ୍ୟାହ୍ନରେ ବିଧାୟକ ଶ୍ରୀଯୁକ୍ତ ସେଠୀ ବାଳାଶ୍ରମରେ ପହଞ୍ଚିବା ପରେ ବାଳାଶ୍ରମର କୁନି କୁନି ପିଲାମାନେ ବିଧାୟକଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ବିଷ୍ଣୁପ୍ରିୟା ବାଳାଶ୍ରମ ଓ ଜରା ନିବାସର ସମ୍ପାଦକ ପ୍ରେମାନନ୍ଦ ଦାସ ଓ ଅନ୍ତେବାସୀମାନେ ତାଙ୍କୁ ଉତ୍ତରୀୟ ଓ ପୁଷ୍ପ ଗଛ ଦେଇ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ଚିନ୍ମୟ ନାୟକ ଓ ଚିତ୍ତରଞ୍ଜନ ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ କେକ୍ କାଟି ଛୁଆମାନଙ୍କୁ କେକ୍ ପ୍ରଦାନ କରି ଜନ୍ମଦିନ ପାଳନ କରିଥିଲେ। ଏହି ସମୟରେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳ, ରବୀନ୍ଦ୍ର କୁମାର ସାହୁ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ଜେନା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଣୀତି ଦେବ, ଅଖିଳ କୁମାର ବରାଳ, ସୁଧାକର ଓଝା, ଧବଳେଶ୍ୱର ପଟ୍ଟନାୟକ, ଗୌରାଙ୍ଗ ରଣା, ରବୀନ୍ଦ୍ର ନାୟକ, ବୈଦ୍ୟନାଥ ସାମଲ, ବିଶ୍ୱନାଥ ନାୟକ, ପ୍ରତାପ ଦେବ, ଜିତେନ୍ଦ୍ର କୁମାର ଜେନା, ପ୍ୟାରୀମୋହନ ମଲ୍ଲିକ, ବାମଦେବ ପଣ୍ଡା, ପ୍ରିୟରଞ୍ଜନ ଦାସ, ମାନସ ଜେନା, ତାରିଣୀ ପ୍ରସାଦ ସେନାପତି, ଅମିୟ ନାୟକ, ପ୍ରଦୀପ କୁମାର ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।